କଷ୍ଟ ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ସେହି ସୀମା ଟପିଗଲେ ଗୋଟେ ସରଳ ନିରୀହ ଓ ଦୁର୍ବଳ ମଣିଷ ବି ଭୟଙ୍କର ହୋଇଯାଏ। ଲୋକେ କୁହନ୍ତି ଜୀବନରେ ଯେବେ ସୁଖ ଶାନ୍ତି ଭରିଯାଏ ତାକୁ ହିଁ ଜୀବନ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଜୀବନ ତ ତାକୁ ହିଁ କୁହାଯାଏ ଯେବେ ଆପଣଙ୍କ ପାଇଁ ଅନ୍ୟର ଓଠରେ ହସ ଫୁଟୁଥାଏ। ଯେପର୍ଯ୍ୟନ୍ତ ଚୁପଚାପ ସବୁକିଛି ସହୁଥିବ ସେ ପର୍ଯ୍ୟନ୍ତ ତୁମେ ସମସ୍ତଙ୍କୁ ଭଲ ଲାଗୁଥିବ। ଥରେ ଯଦି ମୁହଁ ଖୋଲିକି ସତ କହିଲ ତାହେଲେ ଦୁନିଆ ପାଇଁ ତୁମେ ସବୁଠୁ ଖରାପ ହୋଇଗଲ ବୋଲି ଜାଣିବ। ମଣିଷ ସମୟ ପାଖରେ ହାରି ନଥାଏ। ମଣିଷ ହାରିଥାଏ ଲୋକଙ୍କର ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି ତାଙ୍କୁ ବୁଝିବା ବହୁତ କଷ୍ଟକର ଅଟେ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ। କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖାଇ ଦେଇଥାଏ। ନିଜ ଉପରେ ଏବଂ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। କାହିଁକି ନା ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ପାଇଁ ଆଶା ରଖିଛନ୍ତି ସେଥିପାଇଁ କେବଳ ଆପଣ ନିଜେ ହିଁ ଉପଯୁକ୍ତ ବ୍ୟକ୍ତି ଅଟନ୍ତି। ହସ ଏମିତି ଏକ ଜିନିଷ ଯାହା ବିନା ମୂଲ୍ୟରେ ମିଳିଥାଏ। ହସ ବାଣ୍ଟିଲେ ହସ କେବେ କମି ନଥାଏ। ବରଂ ଆପଣଙ୍କ ଠାରୁ ହସ ପାଇଥିବା ଲୋକଟି ସବୁବେଳେ ଆପଣଙ୍କୁ ମନେ ରଖିଥାଏ। ଆମେ ଏ ଦୁନିଆକୁ ଆସିବା ବେଳେ କିଛି ନ ଆଣିବି ସବୁକିଛି ପାଇବା ପାଇଁ ସଂଘର୍ଷ କରୁ ଏବଂ ଶେଷରେ ଆମେ ସବୁକିଛି ଛାଡ଼ି ଖାଲି ହାତରେ ଚାଲିଯାଉ। ଏହା ହିଁ ଜୀବନର ପ୍ରକୃତ ସତ୍ୟ। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଯଦି କାହାର ଆତ୍ମସମ୍ମାନ ବାରମ୍ବାର ଆଘାତପ୍ରାପ୍ତ ହୁଏ ତେବେ ସମ୍ପର୍କ ଯେତେ ମଧୁର ହେଲେ ମଧ୍ୟ ଏହା ଭାଙ୍ଗିଯାଏ।